ଅଛି ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି ନିହାତି ବତେଇବେ। ଯଦି କିଛି ଆଡ଼୍ କରିବାର ଥିବ ତାହେଲେ କମେଣ୍ଟ ସେକ୍ସନ୍ରେ ଲେଖିକି ନିହାତି ଜଣାଇବେ ଯେ କ'ଣ ଆଡ଼୍ କରିଥିଲେ ଭଲ ହୋଇଥାନ୍ତା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଯାଇକି ଲାଇକ୍ କରନ୍ତୁ, ନହେଲେ ଡିସ୍ଲାଇକ୍ ବି ଅଛି। ଆପଣମାନଙ୍କୁ ଯଦି ପସନ୍ଦ ଆସୁନି ତାହେଲେ ଡିସ୍ଲାଇକ୍ ମଧ୍ୟ କରିଦେଇପାରିବେ, ମାନେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ପ୍ଲିଜ୍। ଆଉ ବେଲ୍ ଆଇକନ୍କୁ ଜାକିବା ପାଇଁ ଜମା ଭୁଲିବେନି। କ'ଣ ପାଇଁ ନା, ବେଲ୍ ଆଇକନ୍ ଜାକିବା ଦ୍ୱାରା ସର୍ବପ୍ରଥମେ ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚିଯିବ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି। ତ ବହୁତ ବହୁତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍। ପୂଜା ତ ମୋର ଏଇଠି ସରିଯାଇଛି, ଡାଇରେକ୍ଟ ବ୍ରେକଫାଷ୍ଟ ଦେଖା ହେବ। ବାହାରୁ ଆସିଛି ନାସ୍ତା, ରୁଟି ଚୋଖା, ମରା ଆଳୁଚପ ଆଉ ଆମର ମଟର ତରକାରୀ। ସବୁ କରୁଛି ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି। ତାପରେ ଆଜି ଫ୍ରେଣ୍ଡସ୍ କିଛି ସ୍ପେସିଆଲ ହେଉଛି, ଆଜି ହେଉଛି ମଟନ୍ ତିଆରିଛି ମୁଁ। ତ ମୋ ମଟନ୍ ତିଆରିଛି, ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ତିଆରିଛି ଦେଖନ୍ତୁ। ତିଆରି ଜିରା ଗ୍ରାଇଣ୍ଡିଙ୍ଗ କରି ନେଇଯାଉଛି ମଟନ ପାଇଁ। ଦେଖନ୍ତୁ ଯେ କଞ୍ଚା ଲଙ୍କା ଆଉ ଜିରା ଆମର କେମିତି ପେଷ୍ଟ ହେଇଯାଇଛି। ଏବେ ରହିଲା ଅଦା ଆଉ କଞ୍ଚା ଅଦା ଆଉ ରସୁଣ, ସରି ଅଦା ରସୁଣ ନେଇକି ଛେଚି ନେବି। ପିଆଜ କାଟି ନେଇଛି, କଞ୍ଚା ଲଙ୍କା ରଖିଛି, ସେଇଟା ମୁଁ ପ୍ରଥମେ ଛେଚି ନେଇଛି। ଗୋଟା ଗରମ ମସଲା ରଖିଛି, ଏବେ କଡ଼େଇ ବସେଇ ଦେଇଛି, ଗରମ ହେଇଛି କଡ଼େଇ, ଏବେ ସେଥିରେ ଆମେ ତେଲ ଦେବା। ତେଲ ଗରମ ହେଇଗଲେ ଅଳ୍ପ ଚିନି ପକେଇଛି ସେଥିରେ।
ଟିକେ ଦିଏ। ତେଲ ଗରମ ହୋଇଛି, ଚିନି ପୁରା ଉପରକୁ ଗରମ ଯଦି ଅଛି ପିଆଜ ପକେଇ ଦେଇଛି। ସରି ଗୋଟା ଗରମ ଲଗା ହୁଏ, ଏବେ ବି ଚଳିବ ଦେବେ। ସାରା ମୋର ବି ବିକେର ବି ମଟନ ବହୁତ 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 ହି ଫେଭରେଟ। ଆ ମଟନ ର ମାନେ ବହୁତ ସାରା ମାନେ ଦହି ମଟନ ହେଲା, ମଟନ ମସଲା ହେଲା, ମଟନ କରି ହେଲା, ମାନେ ବହୁତ ଟାଇପ୍ ର ମଟନ କରିକି ଆମେ ଖାଉ। ଆଉ ପସନ୍ଦ ମଟନ ଚିକେନ ସେତିକି ଆମକୁ ପସନ୍ଦ ନୁହଁ, ମଟନ ଦେଖି ପସନ୍ଦ ଆଜି ଆପଣମାନେ ବି ଆମ ଆମ ସହିତ ଦେଖନ୍ତୁ କେମିତି ତିଆରି ଅଛି, ଆଉ ଆପଣମାନେ ବି ମୋ ସହିତ ଖାଆନ୍ତି। ଫ୍ରେଣ୍ଡସ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ହେଲି, ତାହେଲେ କମେଣ୍ଟ ସେକ୍ସନ୍ରେ ଲେଖିକି ନିହାତି ଜଣେଇଦେବେ କ'ଣ ଭୁଲ ହେଲା କ'ଣ ଠିକ୍ ହେଲା। ପିଆଜ ମୁଁ ଭାଜିଛି ସେତିକି ଟାଇମ୍ରେ ମୁଁ ଏଇ ଆମ୍ବକୁ କାଚ ପାଠ ଦେଉଛି, କାହିଁକି ନା ମୁଁ ଏଇ ଆମ୍ବ ଚଟଣି ତିଆରି ପୁଦିନା ଦେଖି ବହୁତ ଟେଷ୍ଟି ଲାଗିବ, ଭଲ ଲାଗେ ସିଜନ୍ ଅଛି ଆମ୍ବ। ଆମ୍ବ କଟା ତ ସରିନି, ଚୋପା ଛଡ଼ା ସଜେଇଛି, ଏବେ ମୋ ପିଆଜ ଭାଜି ହେଇଗଲାଣି, ଏବେ ମୁଁ ମସଲାଟା ପକେଇ ଦିଏ। ଫ୍ରେଣ୍ଡସ୍ ମୁଁ ଏବେ ମସଲାରେ ହଳଦୀ ଗୁଣ୍ଡ ପକେଇବି, କାଶ୍ମୀର ଚିଲି। ଫ୍ରେଣ୍ଡସ୍ ଆମେ ଲଙ୍କା ଗୁଣ୍ଡ କୌଣସି ବି ଇଏ କରୁନି, ଖାଲି କଲର୍ ପାଇଁ ଜଷ୍ଟ ମୁଁ ଏଇଟା କାଶ୍ମୀର ଚିଲି ଦେବି, ସବୁ କଞ୍ଚା ଲଙ୍କା ହିଁ ୟୁଜ୍ କରେ। କିଛି ସମୟ ହେଲା ପରେ ଏବେ ମୁଁ ଦେଖିବି ମସଲା ପୁରା ଭାଜି ହେଇଯାଇଛି, କିଛି ସମୟ ଆମେ ଭାଜିବା ତାକୁ।
मसला रो पूरा तेल अलगा दीछी एबे हमें मटन पकेबो मटन पकेला पर आम से मटन मसला पकेबा मीडियम फ्लेम रखी कि समय सीझे दब मटन देखो मटन तो सीझे टाइम नहीं आप कंचा लंका गुड़ा पकईनि कंचा लंका गुड़ा पकई दीटा कंचा लंका आगे जीरा सहित बाटी यहाँ तीन टाक काटिक मझीर चेरी देखते देखते स्लेट कर तीन टाक पकई गरम पानी दे सारे 15 मिनट पर पुणी खोल के देखा चल पूरा 45 मिनट ही फ्रेंड मटन पूरा सीझी हल्का गरम मसला मारिक गरम मसला मारदा रेडी आम खाइबा के खाइबे पखाड़ से मुझे कसा काटी आदर जोर कर तो फ्रेंड्स मुझे रेडी एवं खाली जस्ट खाइबा बाकी अच्छी सब रोष सजे तो चलतु मुझे भी आप देखिए पखाड़ खाइबे से पिज काट रेडी कर फ्रेंड्स मोर तो मटन भात आंब चटनी एवं खाइबा टाइम मो हजबैंड माने बिके खाइबे पखाळ मो पुओ भी गाधे के आसी बोल जाइछे एटा सिकरे चेयर रे बसे सिकर आनी मो पुओ भी से खाओ न खाओ ता भातु दरकार है भातु हत चिले आनी ता पई भी पाड दउ छी ता पापा को से तो से खाइबो माने छोटो छ हम को जे हले ता को योगा में पड़ो
फ्रेंड्स मो वीडियो केमती लगला निहाति कहबे आज की नेक्स्ट ब्लॉग रे मु आपन मन को देखेबी मॉर्निंग रूटीन टा। तो फ्रेंड्स मो वीडियो ते समय देखिवार बहुत बहुत थैंक यू।